ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ଅନିଦ୍ରା ସମସ୍ୟା ଦୂର କରିବା ପାଇଁ ଆପଣ କେଉଁ ସବୁ ଖାଦ୍ୟ ଗ୍ରହଣ କରିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ବ୍ୟସ୍ତବହୁଳ ଜୀବନରେ ଚିନ୍ତାରେ ରହିବା ଏବଂ ନିଦ ନ ଲାଗିବା ଏକ ସାଧାରଣ କଥା ହୋଇଗଲାଣି। ଯଦି ଆପଣ ବି ଏହି ସମସ୍ୟାରେ ଆକ୍ରାନ୍ତ ଅଛନ୍ତି, ତେବେ ଏମିତି କିଛି ଖାଦ୍ୟ ପଦାର୍ଥ ସେବନ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ରାତିରେ ଭଲ ନିଦ ହୋଇପାରିବ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇବା ଦ୍ୱାରା ସୁନିଦ୍ରା ଆସିଥାଏ। 1ରେ କ୍ଷୀର। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ନଖ ଉଷୁମ କ୍ଷୀର ପିଇବା ଦ୍ୱାରା ଆପଣଙ୍କର ଅନିଦ୍ରା ସମସ୍ୟା ଦୂରେଇ ଯାଇଥାଏ। କ୍ଷୀରରେ ଥିବା ଏସିଡ୍ ଟ୍ରିପ୍ଟୋଫେନ୍ ମସ୍ତିଷ୍କରେ ରସାୟନ ମେରାଟୋନିନ୍ ପାଇଁ ବରଦାନ ସଦୃଶ ପାଲଟିଥାଏ। ଟ୍ରିପ୍ଟୋଫେନ୍ ଓ ମେରୋଟୋନିନ୍ ସାହାଯ୍ୟରେ ରାତିରେ ଭଲ ନିଦ ହୋଇଥାଏ। 2ରେ ଛେନା। ଛେନା ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ଲାଭଦାୟକ ହୋଇଥାଏ। ରାତିରେ ଉତ୍ତମ ନିଦ୍ରା ପାଇଁ ଆପଣ ପ୍ରତିଦିନ ଖାଦ୍ୟରେ ଛେନାକୁ ବି ସାମିଲ କରନ୍ତୁ। ମନେ ରଖନ୍ତୁ, ଅତ୍ୟଧିକ ଛେନା ଖାଇଲେ ବି ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଛେନା କ୍ୟାଲସିୟମର ଏକ ଉତ୍କୃଷ୍ଟ ସ୍ରୋତ ହୋଇଥାଏ। ଏହା ଶରୀରରେ ସେରାଟୋନିନ୍ ଉତ୍ପାଦ ଅଧିକ କରିଥାଏ, ଯାହାକି ଭଲ ନିଦ ହେବାରେ ବେଶ ସହାୟକ ହୋଇଥାଏ। 3ରେ ମାଛ। ମାଛରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍, ଟ୍ରିପ୍ଟୋଫେନ୍, ଓମେଗା 3 ଏବଂ ପ୍ରଚୁର ପରିମାଣରେ ଭିଟାମିନ୍ ମହଜୁଦ ରହିଥାଏ। ତେବେ ଆମିଷ ବାରମାନଙ୍କରେ ମାଛକୁ ଖାଦ୍ୟ ତାଲିକାରେ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମାଛ ଖାଇବା ଦ୍ୱାରା ଅନିଦ୍ରତା ସମସ୍ୟା ଦୂର ହୋଇଥାଏ। 4ରେ ବାଦାମ ଓ ମଞ୍ଜି। ପ୍ରତିଦିନ ବାଦାମ ଓ ମଞ୍ଜି ସେବନ କରୁଥିବା ଲୋକଙ୍କର ଅନିଦ୍ରା ସମସ୍ୟା ରହିନଥାଏ। ଏହା ପାଚନ କ୍ରିୟାରେ ବି ସହାୟକ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଭରି ରହିଥାଏ। ତେଣୁ ଅନିଦ୍ରା ସମସ୍ୟା ଥିବା ବ୍ୟକ୍ତିମାନେ ପ୍ରତିଦିନ ମଞ୍ଜି ଓ ବାଦାମ ଖାଇବା ଉଚିତ। 5ରେ ଅଣ୍ଡା। ଶରୀରରେ ପୋଷକ ତତ୍ତ୍ୱ କମ୍ ଥିବା ହେତୁ ଅନିଦ୍ରା ସମସ୍ୟା ଉପୁଜିଥାଏ। ତେଣୁ ଶୋଇବା ପୂର୍ବରୁ ସିଝା ଅଣ୍ଡା ଖାଇବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଟ୍ରିପ୍ଟୋଫେନ୍ ରହିଥାଏ, ଯାହାକି ଶରୀରକୁ ଉତ୍ତମ ନିଦ୍ରା ପ୍ରଦାନ କରିବାରେ ସହାୟକ ହୋଇଥାଏ। ତେବେ ଆଜି ତ ଆମେ ଜାଣିଲେ କେଉଁ ସବୁ ଖାଦ୍ୟ ଗ୍ରହଣ କରି ଆପଣ ଅନିଦ୍ରା ସମସ୍ୟାକୁ ଦୂର କରିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ।